ଆସ ଶୁଣିଆ ଭାଇନା କ'ଣ କହୁଛନ୍ତି। ଦୋକାନ ବନ୍ଦ ହେଇନି? ନାଇଁ ବନ୍ଦ କରିବା ଆଉ ପାନ ଫାନ କାଟିବି ଲୋକ ଅଛନ୍ତି କଷ୍ଟମର ସଉଦା ଦେବି। ଏତେ ରାତି ହେଲାଣି? ହଉ ଆଉ ମୋର ବନ୍ଦ ହେବ ରାତି 11ଟା 11:30 କଷ୍ଟମର ସବୁ ଅଛନ୍ତି ଆଉ ଖାଇଲେ ବଡ଼ ପୁଅ ଆସିବ ଦୁଆରେ ଖାଇବି ଫେରେ ଦୋକାନ ବନ୍ଦ କରି ଜିନିଷ ସଉଦା ଥୁଆଥୁଇ କରିବି ଆଉ ମୋର ସବୁଦିନ ସେତିକି ରାତି 11:30 11 ଆଉ କଷ୍ଟମର ଅଛନ୍ତି କି? ଅଛନ୍ତି ଆଉ ନେବେ ଜଣେ ଜଣେ ଅଛନ୍ତି ମୋ ଏ ଜଳଖିଆ ଦୋକାନୀ ସେ ଆସି ନେବେ ଅଟା ସୁଜି ମଇଦା ବେଶେଷ ତେଲ ସବୁ ନେବେ ବନ୍ଦ କରିବି ଆଉ ଖାଇଲା ବେଳକୁ ଯାହାହେଲେ 11ଟା। ହଁ 11:30 ବଡ଼ ପୁଅ ଅଛି ଯାଇଛି ତାର ଖୋର୍ଦ୍ଧା ଯାଇନି ଆସିବ ଆସିକି ଖାଇବ ସେତିକି ଧୁଆ ଦେଇକି ଆଉ ରାତି ହବ ବନ୍ଦ କରୁ କରୁ ରାତି 11 ହେବ ଆମ ସବୁଦିନ ରାତି 11ଟା ସଉଦା ସାମାନ ଅଛି ଥୁଆଥୁଇ ଆଳୁ ଆଉ ପିଆଜ ଫିଆଜ ଅଛି ବିସ୍କୁଟ ମିକ୍ସଚର ସବୁ ଥୁଆଥୁଇ କରି ସାମାନ ଥାକରେ ସଜାଡ଼ିବି ଆଉ ପାନ କାଟିବି ଖାଇବା ପାଇଁ ତ ଆମର ତ ସବୁଦିନ ରାତି 11 12 ଆଉ